କେନ୍ଦ୍ର ସରକାର ବର୍ତ୍ତମାନ ସରକାରୀ ଚାକିରି ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଏକ ସ୍ୱତନ୍ତ୍ର ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏହାକୁ ଜାତୀୟ ନିଯୁକ୍ତି ଏଜେନ୍ସି ପରୀକ୍ଷା କରିବ। ଏହି ଅନୁଯାୟୀ ଦେଶରେ ସରକାରୀ ଚାକିରି ପାଇଁ କେବଳ ଗୋଟିଏ ସାଧାରଣ ପରୀକ୍ଷା ହେବ, ଯାହାର ନାଁ ହେଉଛି କମନ୍ ଟେଷ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକମାନଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ନିୟମକୁ ପରିବର୍ତ୍ତନ କରିଛନ୍ତି। ଚାକିରି ପାଇଁ କେବଳ ଗୋଟିଏ ପରୀକ୍ଷା ହେବ। ଜାତୀୟ ନିଯୁକ୍ତି ଏଜେନ୍ସି ସାଧାରଣ ଯୋଗ୍ୟତା ପରୀକ୍ଷା ନେବ, ଯାହା କୋଟି କୋଟି ଯୁବକଙ୍କୁ ଉପକୃତ କରିବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ସରକାରୀ ଚାକିରି ପାଇଁ ଯୁବକମାନଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼ୁଛି। ଏହାକୁ ଶେଷ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଯୋଗ୍ୟତା ପରୀକ୍ଷା କରିବା ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି ଉପରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ସାଧାରଣ ପ୍ରବେଶିକା ପରୀକ୍ଷାର ମେରିଟ୍ ତାଲିକା 3 ବର୍ଷ ପାଇଁ ବୈଧ ରହିବ, ଯେଉଁଥିରେ ପ୍ରାର୍ଥୀମାନେ ସେମାନଙ୍କ ଯୋଗ୍ୟତା ଏବଂ ପସନ୍ଦ ଆଧାରରେ ବିଭିନ୍ନ କ୍ଷେତ୍ରରେ ଚାକିରି ପାଇଁ ଆବେଦନ କରିପାରିବେ। ଏହି ନିଷ୍ପତ୍ତି ଉପରେ କେନ୍ଦ୍ର ସରକାରଙ୍କ ସଚିବ ସି ଚନ୍ଦ୍ରମୌଲି କହିଛନ୍ତି ଯେ କେନ୍ଦ୍ର ସରକାରରେ 20ରୁ ଅଧିକ ନିଯୁକ୍ତି ଏଜେନ୍ସି ରହିଛି। ଯଦିଓ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତିନୋଟି ଏଜେନ୍ସିର ପରୀକ୍ଷାକୁ ସ୍ୱାଭାବିକ କରୁଛୁ, ସମୟ ସହିତ ଆମେ ଭବିଷ୍ୟତରେ ସମସ୍ତ ନିଯୁକ୍ତି ଏଜେନ୍ସି ପାଇଁ ସାଧାରଣ ଯୋଗ୍ୟତା ମଧ୍ୟ ପରୀକ୍ଷା କରିବୁ। ସରକାରୀ ଚାକିରିରେ ସାଧାରଣ ପ୍ରବେଶିକା ପରୀକ୍ଷା ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି ସ୍ଥାପନ କରିବାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏକାଧିକ ନିଯୁକ୍ତି ପରୀକ୍ଷାକୁ ସାଧାରଣ ପ୍ରବେଶିକା ପରୀକ୍ଷା ବା ତାକୁ କୁହାଯାଏ ସିଇଟି ସହିତ ବଦଳାଇବାକୁ ଲକ୍ଷ୍ୟ ରଖିଥିବା ଜାତୀୟ ନିଯୁକ୍ତି ଏଜେନ୍ସି ବା ତାକୁ କୁହାଯାଏ ଏନ୍ଆର୍ଏ ଗଠନ ପ୍ରସ୍ତାବକୁ ବୁଧବାର ଭାରତ ସରକାର ଅନୁମୋଦନ କରିଛନ୍ତି। ଏନ୍ଆର୍ଏର ଅନୁମୋଦନ କ୍ରମେ ଭାରତରେ ଚାକିରି ଖୋଜୁଥିବା ବ୍ୟକ୍ତି, ଯେଉଁମାନେ ବିଭିନ୍ନ ସରକାରୀ ଏବଂ ସାର୍ବଜନୀନ କ୍ଷେତ୍ର ଏଜେନ୍ସିରେ ଏକାଧିକ ପରୀକ୍ଷା ପାଇଁ ଆବେଦନ କରନ୍ତି, ସେମାନଙ୍କୁ ବର୍ତ୍ତମାନ ଗୋଟିଏ ଅନଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ, ଯାହାର ନାଁ ହେଉଛି ସିଇଟି ବା ତାକୁ କୁହାଯାଏ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାର ସ୍କୋର 3 ବର୍ଷ ପର୍ଯ୍ୟନ୍ତ ବୈଧ ରହିବ। ଏନ୍ଆର୍ଏ ମଧ୍ୟ ସରକାର ତଥା ପ୍ରାର୍ଥୀଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ, ଅସୁବିଧା ଏବଂ ସମୟ ବଞ୍ଚାଇବାରେ ସାହାଯ୍ୟ କରିବ ଏବଂ ପରୀକ୍ଷାରେ ଯୋଗ ଦେଉଥିବା ଲୋକଙ୍କ ପାଇଁ ଏହା ସୁବିଧାଜନକ ହେବ। ନୂତନ ଜାତୀୟ ନିଯୁକ୍ତି ଏଜେନ୍ସି ଅଧୀନରେ ଏଠାରେ ପ୍ରମୁଖ ପରିବର୍ତ୍ତନଗୁଡ଼ିକ ଯଥାକ୍ରମେ କୌଣସି ଅଲଗା ପରୀକ୍ଷା ହେବ ନାହିଁ, କିନ୍ତୁ ସରକାରୀ ଏବଂ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକରେ ଅନ୍ ଗ୍ୟାଜେଟେଡ୍ ପୋଷ୍ଟଗୁଡ଼ିକରେ ନିଯୁକ୍ତି ପାଇଁ ଗୋଟିଏ ଅନଲାଇନ୍ ସିଇଟି ହେବ। ଫଳାଫଳ ଘୋଷଣାର ତାରିଖ ପରଠାରୁ 3 ବର୍ଷ ପର୍ଯ୍ୟନ୍ତ ସିଇଟି ସ୍କୋର ବୈଧ ରହିବ ଏବଂ ପ୍ରତ୍ୟେକ ପ୍ରାର୍ଥୀ ସେମାନଙ୍କର ସ୍କୋରରେ ଉନ୍ନତି ଆଣିବା ପାଇଁ ଦୁଇଟି ଅତିରିକ୍ତ ସୁଯୋଗ ପାଇବେ ଏବଂ ତିନୋଟି ସ୍କୋର ମଧ୍ୟରୁ ସର୍ବୋତ୍ତମକୁ ବିବେଚନା କରାଯିବ। ଏନ୍ଆର୍ଏ ଦ୍ୱାରା ସିଇଟି ମେରିଟ୍ ଲିଷ୍ଟ ମଧ୍ୟ ଖର୍ଚ୍ଚ ବଣ୍ଟନ ଆଧାରରେ ରାଜ୍ୟ ସରକାର ଚାକିରିରେ ନିଯୁକ୍ତି ପାଇଁ ବ୍ୟବହାର କରିପାରିବେ। ଏନ୍ଆର୍ଏ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପରି ହେବ, ଯାହାକି ଭାରତର ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜଗୁଡ଼ିକର ସ୍ନାତକୋତ୍ତର ପାଠ୍ୟକ୍ରମରେ ଆଡମିସନ୍ ପାଇଁ ମଧ୍ୟ ସାଧାରଣ ପ୍ରବେଶିକା କରାଇଥାଏ। ଫେବୃଆରୀରେ କେନ୍ଦ୍ର ବଜେଟ୍ର ଏଇ ଯେଉଁ ସଂକ୍ଷିପ୍ତ ବୈଠକରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରାମନ ପ୍ରଥମ ଏନ୍ଆର୍ଏ ପ୍ରସ୍ତାବ ଦେଇଥିଲେ ଏବଂ ଜୁନ୍ 25ରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଥିଲେ ଯେ ଏହା ଅଗ୍ରିମ ପର୍ଯ୍ୟାୟରେ ରହିଛି ଏବଂ ଏହାକୁ ଶୀଘ୍ର ପ୍ରତିଷ୍ଠା କରାଯିବ। କେନ୍ଦ୍ର ସରକାର ଯେଉଁ ଏହି ନୂତନ ନିଷ୍ପତ୍ତି ନେଇଛନ୍ତି, ଏଥିରେ ଆପଣଙ୍କର ମନ୍ତବ୍ୟ କ'ଣ ରହିଛି, ଏହି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।